ନମସ୍କାର ସାଙ୍ଗମାନେ। କାଲି ରାତି ପାହିଲା ଅଷ୍ଟମୀ, ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ବାହାରି ଗଲୁ ସପିଂ କରିବାକୁ। କାରଣ ଏଇଟା ମୋ ପୁଅର ପ୍ରଥମ ପରୁହାଁ ଅଷ୍ଟମୀ, ସେଥିପାଇଁ ଆମ ସମସ୍ତଙ୍କର ହେବ। ଯେହେତୁ ତା ସାଆନ୍ତ ମା ନାହାନ୍ତି ଆଉ ଆଈ ଆସିପାରିଲେ ନାହିଁ, ସେଥିପାଇଁ ତା ଦିଦି ପରୁହାଁ କରିବ। ସେଥିପାଇଁ ମୋର, ମୋ ହଜବେଣ୍ଡଙ୍କର, ମୋ ପୁଅର ଆଉ ମୋ ଝିଆରୀଙ୍କର ସମସ୍ତଙ୍କର ଡ୍ରେସ୍ ହେଲା। କିଣାକିଣି କରିସାରିଲା ପରେ ଆସିଲା ବେଳକୁ ରାସ୍ତାରେ ଦେଖିଲୁ ସିଙ୍ଗଡ଼ା ଆଉ ଜଲେବି ପୁରା ଗରମା ଗରମ ଛଣା ହେଇକି ରଖା ହେଇଥିଲା। ଭାବିଲୁ ଏଟାକୁ ମିସ୍ କଲେ କ'ଣ ଚଳିବ? ବାସ୍, ଘରକୁ ନେଇ ଆସିଲୁ ଆଉ ବାଢ଼ିଦେଲୁ ଆଉ ଗରମା ଗରମ ଜଲେବିର ମଜା ନେଲୁ। ଦେଖିଲୁ ତ କେତେ। ଖାଇସାରିଲା ପରେ ସକାଳୁ ମୁଁ ବିରି ଆଉ ଚାଉଳ ଭିଜେଇ ଦେଇଥିଲି। 6-7 ଘଣ୍ଟା ଭିଜେଇବା ନିହାତି ଦରକାର। ଯେହେତୁ ପ୍ରଥମ ପରୁହାଁ, ସେଥିପାଇଁ ଟିକେ ଅଧିକା ଭିଜେଇଥିଲି, କାରଣ ବଣ୍ଟା ହେବ। ଗାଁ ଥିଲେ ଗାଁ ସାରା ବଣ୍ଟା ହେଇଥାନ୍ତା, କିନ୍ତୁ ମୁଁ ତ ଗାଁରେ ନାହିଁ, ପଦାରେ ରହୁଛି। ସେଥିପାଇଁ ଏଠି ଯେତିକି ପଡ଼ୋଶୀ, ପାଖ ପଡ଼ୋଶୀ ସମସ୍ତଙ୍କୁ ଦେବି। ସେଥିପାଇଁ ରାତିରେ ବିରି ଚାଉଳ ବାଟିକି ରଖିଲି, ନଡ଼ିଆ କୋରା କରି କରିକିରି ରଖିଲି। ତାପରେ ବିରି ଚାଉଳରେ ଲୁଣ ଗୋଳେଇକି ରଖିଦେଲି, କାରଣ ସକାଳକୁ ଫୁଲିବାର ବି ଥିଲା। ଏଠି ଦେଖନ୍ତୁ, ମୋ ଝିଆରୀ ମେହେନ୍ଦି ଲଗାଉଛି ଆଉ ମୋ ପୁଅ ବସିଛି। ତାକୁ 2 ଦିନ ହେଲାଣି ପ୍ରବଳ ଜ୍ୱର, ସେଥିପାଇଁ କାଲି ସକାଳୁ ଭୋରୁ ଉଠିଲ କ'ଣ କରିବି ସେ ଭାବୁଛି। ଏଠି ହଳଦୀ ପତ୍ର ତ ମିଳୁନଥିଲା, ଅଳ୍ପ ମିଳିଲା, ଆଉ କଦଳୀ ପତ୍ର ଦୁଇଟା ଯାକ ନେଇ ଆସିଲି। ଭଲସେ କାଟି କୁଟିକି ଧୋଇଦେଲି। କାଟି କୁଟିକି ଧୋଇ ସାରିଲା ପରେ ପୁର ହେଉଛି ଗୁଡ଼ ପୁର ତ ଦିଆହେବ। ଗୁଡ଼ ପୁର, ନଡ଼ିଆ ଭାଜିଦେଲି। ଆଉ ମୁଁ ଏଠି ଦୁଇ ପ୍ରକାର ପୁର କରିଛି, ଗୋଟେ ଗୁଡ଼ ଆଉ ନଡ଼ିଆ ପୁର, ଆଉ ଗୋଟେ ମୋତେ ଫେସି ପୁର ବହୁତ ଭଲ ଲାଗେ। ଫେସିକୁ ଭାଜିକିରି ତାକୁ ଗୁଣ୍ଡ କରିକି ଫେସି, ନଡ଼ିଆ, ଗୁଡ଼ ଏ ତିନିଟା ମିଶିକି ଆଉ ଗୋଟେ ପୁର। କାରଣ ଦୁଇଟା ପୁର କରିଛି, କାରଣ ମୋ ଝିଆରୀ ଖାଏ ନାହିଁ ଫେସି ପୁର, ସେଥିପାଇଁ ଦୁଇ ପ୍ରକାର ପୁର କଲି। ଆଉ ଭୋରୁ ଉଠିକି ଚଉରା ପୂଜା ପ୍ରଥମେ ସାରିଲି, କର୍ପୂର ଆରତି ବି ଦେଲି ଆଉ କଦଳୀ ଭୋଗ କଲି। ଏତିକି କରିସାରିଲା ପରେ ସାତଟା ଏଣ୍ଡୁରି ତିଆରି କରିବାକୁ ପଡ଼ିବ, କାରଣ ସାତଟା ଏଣ୍ଡୁରି ହିଁ ପୁଅର ପ୍ରଥମ ପରୁହାଁରେ ପୂଜା ହେବ। ସେଥିପାଇଁ ପୂଜା ସାରିକି ଯାଇକି ଡାକିଲି, ଛୁଆମାନେ ଉଠରେ। ଏତେ ଥଣ୍ଡାରେ ଉଠିବାକୁ ଦୁଇ ଜଣ ନାରାଜ। ଜବରଦସ୍ତି ଉଠେଇଲା ପରେ ଉଠିଲି। ପୁଅକୁ ଗାଧେଇ ଦେଲି, ଝିଆରୀ ଗାଧେଇକି ଆସିଲେ। ଏଠି ମୋ ଚଉରାରେ କର୍ପୂର ଆଳତି ବି ସରିଗଲା। ଦେଖନ୍ତୁ ତ, ପୁରା ଭୋରୁ ଭୋରୁ କୁହୁଡ଼ି ପଡ଼ିଥିଲା। ମୋ କାମ ସରିଲା ପରେ ଗଲି ଗାଧେଇ ପାଧେଇ ଏଣ୍ଡୁରି ବସେଇଦେଲି ସାତଟା। ତାପରେ ଘର ଠାକୁର ପୂଜା ସାରିକି ମୋ ପୁଅକୁ ମୁଁ ଟିକେ ସଜ କରିବାକୁ ବସି ପଡ଼ିଲି, ଟିକେ ଚନ୍ଦନ ଲଗେଇକି, ତା ନୂଆ ଫୁଆ ଡ୍ରେସ୍ ପିନ୍ଧେଇକି। ଏଠି ଦେଖିଲେ ମୋ ଏଣ୍ଡୁରି କେତେ ସୁନ୍ଦର ଦେଖାଯାଉଛି ନା? ନିଶ୍ଚୟ କହିବେ କମେଣ୍ଟ କରିକି। ପ୍ରଥମେ ସାତଟା ହଳଦୀ ପତ୍ରରେ ହିଁ କରିବି, କାରଣ କଦଳୀ ପତ୍ରରେ ହୁଏନି। ଆ ପରେ ଯେଉଁ ଭାରିଟା କରିବି, ତାପରେ କଦଳୀ ପତ୍ର। ପୁରା ଗରମା ଗରମ ଏଣ୍ଡୁରି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି ଆଉ ବହୁତ ବାସ୍ନା ବି ଆସୁଛି ହଳଦୀ ପତ୍ରର। ଏଠି ମୋ ଝିଆରୀ ପୂଜା କରିଲେ ପୁଅକୁ। ସେ ଟୋକାକୁ ଜ୍ୱର 2 ଦିନ ହେଲାଣି, କାନ୍ଦିକି ଉଚ୍ଛନ୍ନ, ଜମା ଦେଖାଉ ହିଁ ନାହିଁ। ତାକୁ ନିଦ ଲାଗୁଛି, ଖାଲି ଶୋଇବ ଶୋଇବ ହେଉଛି। ଦେଖନ୍ତୁ, କାନ୍ଦିକି କେମିତି ଉଠିକି ପଳେଇ ଆସୁଛି। ଜମା ରାଜି ହେଉନଥିଲା ବସିବାକୁ, ମୋବାଇଲ ଦେଖେଇକି ତାକୁ ବସେଇଛି। ତାର କେମିତି ସରିବ, କେମିତି ଉଠିବ ସିଏ। କ'ଣ କରିବା, ଛୋଟ ଛୁଆ, ଦେହ ଖରାପ, ଦେହ ଭଲ ନାହିଁ, କରିବାକୁ ତ ପଡ଼ିବ। ଏଠି ତା ପୂଜା ସରିଲା। ତାକୁ ଟିକେ ଏଣ୍ଡୁରି ଖୋଇଦେଲୁ, ସେ ପାଟିରୁ ବାହାର କରି ପକେଇଲା କାନ୍ଦିକି। ତାକୁ ବୋଧେ ଭଲ ଲାଗିଲାନି। ଯାହା ହଉ, ପୂଜା ଭଲରେ ଭଲରେ ହେଇଗଲା। ତାପରେ ମୁଁ ମୋ ଖରାବେଳ ଖାଦ୍ୟରେ ଲାଗି ପଡ଼ିଲି। ଅରୁଆ ସହିତ ଡାଲମା କରିଥିଲି, ଟିକେ ବାଇଗଣ ଆଉ ଆଳୁକୁ ବେସନ ଦେଇକି ଛାଣିଥିଲି, ଆଳୁ ଭର୍ତ୍ତା କରିଥିଲି ଆଉ ଟମାଟୋ ଖଟା।